ବ୍ରହ୍ମପୁରରେ ବୁଲିଲା ଖଣ୍ଡା, କଏଦ ହେଲା ସିସିଟିଭି ଫୁଟେଜ୍। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଡାଇମଣ୍ଡ ଟ୍ୟାଙ୍କ ରୋଡ୍ ଶିଶୁ ମନ୍ଦିର ନିକଟର ଏହି ଚିତ୍ର। ଜଣେ ଯୁବକ ସ୍କୁଲ ସମ୍ମୁଖରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଜୀବନ ବିକଳରେ ଯୁବକ ଜଣକ ସ୍କୁଲ ନିକଟକୁ ଦୌଡ଼ି ଆସୁଥିବା ଭିଡିଓରୁ ସ୍ପଷ୍ଟ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଉକ୍ତ ଯୁବକ ଜଣକ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ବିହାର ଅଞ୍ଚଳର ଶଙ୍କର ମହାରଣା ବୋଲି ସୂଚନା ଦିଆଯାଇଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।